ବାହାଘର ପରେ ଏବେ ଶାଶୁ ଘରେ ରୋଷେଇ କରି ନିଜ ହାତରେ ଖାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ। ତାହେଲେ ଆପଣମାନେ ଦେବଯାନୀଙ୍କୁ 90 ଦଶକରୁ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ସେ ନିଜ କ୍ୟାରିୟର ମଧ୍ୟରେ ବହୁତ ସାରା ଓଡ଼ିଆ ଆଲବମ୍, ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲ୍ରେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଗତ କିଛି ଦିନ ହେବ ଗୋଟିଏ ଓଡ଼ିଆ ସିନେମାର ସୁଟିଂରେ ଏବେ ବ୍ୟସ୍ତ ରହିଛନ୍ତି ଦେବଯାନୀ। ଆଉ ଏହି ସିନେମାରେ ସେ ଗୋଟିଏ ଓଡ଼ିଆ ଘରର ବହୁ ଭଳି ସଜେଇ ହୋଇଥିବାର ଦେଖାଦେଇଛନ୍ତି। ହେଲେ ନିଜ ରିଅଲ ଲାଇଫରେ ଦେବଯାନୀ ଏ ଯାଏଁ ବିବାହ କରିନାହାନ୍ତି। ଦେବଯାନୀଙ୍କୁ ଏବେ ପ୍ରାୟ 37 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ତାହେଲେ ତାଙ୍କର ବିବାହ ନ କରିବାର ଅସଲ କାରଣ ଏପର୍ଯ୍ୟନ୍ତ କିଛି ବି ହେଲେ ଜଣାପଡ଼ିନାହିଁ। କିନ୍ତୁ ଦେବଯାନୀ ଏବେ ଓଡ଼ିଆ ସିନେମାରେ ଗୋଟିଏ ଓଡ଼ିଆ ବୋହୂର କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଆଉ ଏହି ଓଡ଼ିଆ ବୋହୂ ସାଜି ସେ ନିଜ ଶାଶୁଘରେ ରୋଷେଇ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଦେବଯାନୀ ଏବେ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ନିଜ ରିଅଲ ଲାଇଫରେ ସେ ଏ ଯାଏଁ ବିବାହ କରିନାହାନ୍ତି। ତ ଆପଣମାନେ ଦେବଯାନୀଙ୍କର ସୁନ୍ଦର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ, ଟିଭି ସିରିଏଲ୍ ଓ ସିନେମାରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଦେବଯାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।